ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମକର ସଂକ୍ରାନ୍ତିରେ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ମକର ସଂକ୍ରାନ୍ତି ସମୟରେ ବହୁତ ଲୋକ ଗୁଡ଼ି ଉଡ଼ାନ୍ତି। ଦୟାକରି ମୋର ସେମାନଙ୍କୁ ବହୁତ ମାନେ ରିକ୍ୱେଷ୍ଟ, ଯେଉଁ ଗୁଡ଼ି ଉଡ଼ିବା ଟାଇମ୍ରେ ଯେଉଁ ଚାଇନା ସୂତା ବା ଚାଇନା ମାଞ୍ଜା ଯେଉଁ ବ୍ୟବହାର କରୁଛନ୍ତି, ସେ ଚାଇନା ମଞ୍ଜା ସେ ବ୍ୟବହାର ନ କରନ୍ତୁ। ଚାଇନା ମଞ୍ଜାରେ ପ୍ରତିବର୍ଷ ହଜାର ହଜାର ଲୋକଙ୍କ ଜୀବନ ଯାଉଛି। ବ୍ୟବହାର ହେଇଥିବା ଚାଇନା ମଞ୍ଜା ରୋଡ଼ ସାଇଡ଼ରେ ଥିବା ଗଛ, କେବୁଲ ୱାୟାରରେ ସବୁ ଲାଗିକି ଝୁଲିକି ରହୁଛି। ଯେଉଁ ବାଇକ୍ ରାଇଡର ମାନେ ଯାଉଛନ୍ତି, ବାଇକ୍ ନେଇକି ଗଲାବେଳେ ଘରକୁ କି କୌଣସି କାମରେ, ସେ ସୂତା ସେମାନଙ୍କର ହାତ, ମୁହଁ, ବେକରେ ଲାଗି କଟିକି ସେମାନଙ୍କ ଜୀବନ ଯାଉଛି। ଏ ଭିଡ଼ିଓ ଦେଖନ୍ତୁ, କୋଉ ଭଳି ସାଧାରଣ ଲୋକଟି ତା ଜୀବନ ହରଉଛି ସୂତା ଆଉ ମଞ୍ଜାରେ। ଦୟାକରି ମୋ ଭାଇମାନଙ୍କୁ ରିକ୍ୱେଷ୍ଟ, ସେମାନେ ଏଭଳିଆ କ୍ଷତିକାରକ ଜିନିଷ କରନ୍ତୁ ନାହିଁ। ଚାଇନା ମଞ୍ଜାକୁ ସରକାର ବ୍ୟାନ୍ କଲା ପରେ ବି ସାଧାରଣ ଦୋକାନୀମାନେ ତାକୁ ବିକୁଛନ୍ତି ଆଉ ଲୋକମାନେ ଆଣି ତାକୁ ବ୍ୟବହାର ବି କରୁଛନ୍ତି। ଦୟାକରି ସେସବୁ କାମ କରନ୍ତୁ ନାହିଁ। ଆପଣଙ୍କର ଏଇ ଛୋଟିଆ ଖୁସିଟେ ଗୋଟେ ସାଧାରଣ ଲୋକର ଜୀବନ ନେଇଯାଉଛି। ଗୋଟେ ଗୋଟେ ପରିବାର ନଷ୍ଟ ହେଇଯାଉଛି। ୟା ପାଇଁ ଏ ଚାଇନା ମଞ୍ଜାକୁ ବ୍ୟାନ୍ କରନ୍ତୁ। ଖୁସିର ପର୍ବ ଖୁସିରେ ମନାନ୍ତୁ। ଚାଇନା ମଞ୍ଜା ବ୍ୟବହାର କରନ୍ତୁ ନାହିଁ। ଏଥିରେ ପ୍ରତିବର୍ଷ ହଜାର ହଜାର ଲୋକଙ୍କ ଜୀବନ ଯାଉଛି। ଗୋଟେ ଗୋଟେ ପରିବାର ୟା ପାଇଁ ଉଜୁଡ଼ି ବି ଯାଉଛି। ମୋର ସମସ୍ତଙ୍କୁ ଅନୁରୋଧ, ଚାଇନା ମଞ୍ଜାକୁ ବ୍ୟାନ୍ କରନ୍ତୁ ଆଉ ଚାଇନା ମଞ୍ଜା ବ୍ୟବହାର କରନ୍ତୁ ନାହିଁ। ଜୟ ଜଗନ୍ନାଥ।